ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି ବା ରେଶମ ସହର କୁହାଯାଏ? ଉତ୍ତର ହେଲା ବ୍ରହ୍ମପୁର। ଓଡ଼ିଶାର କେତୋଟି ସବ୍ ଡିଭିଜନ ଅଛି? ଉତ୍ତର ହେଲା 58ଟି ସବ୍ ଡିଭିଜନ ଅଛି। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଉତ୍ତର 314ଟି ବ୍ଲକ ଅଛି। ଓଡ଼ିଶାର ଉତ୍ତରତମ ନଦୀ କିଏ? ସମ୍ପୂର୍ଣ୍ଣ ଉତ୍ତରରେ କେଉଁ ନଦୀ ଅଛି? ଉତ୍ତର ହେଲା ସୁବର୍ଣ୍ଣରେଖା। ଓଡ଼ିଶାର ଦକ୍ଷିଣତମ ନଦୀ କିଏ? ଅର୍ଥାତ୍ କେଉଁ ନଦୀ ସମ୍ପୂର୍ଣ୍ଣ ଦକ୍ଷିଣରେ ରହିଛି ଓଡ଼ିଶାର? ଉତ୍ତର ହେଲା ଋଷିକୂଲ୍ୟା, ଯାହାକି ଗଞ୍ଜାମ ଜିଲ୍ଲାରେ। କେଉଁ ନଦୀ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ସୀମା ନିର୍ଦ୍ଧାରଣ କରେ? ଉତ୍ତର ହେଲା ସିଲେରୁ ନଦୀ। ଓଡ଼ିଶା କେଉଁ ଜନଜାତି ଅନୁସାରେ ନାମିତ ହୋଇଛି? ଉତ୍ତର ହେଲା ଓଡ୍ର ଜନଜାତି। ସ୍ୱାଧୀନତା ପରେ ଓଡ଼ିଶାରେ କେତୋଟି ଗଡ଼ଜାତ ଅଞ୍ଚଳ ମିଶିଥିଲା? ଏବଂ ଏହାର ଉତ୍ତର ହେଉଛି 24ଟି ଗଡ଼ଜାତ ଅଞ୍ଚଳ। ସ୍ୱାଧୀନତା ପରେ ମଧ୍ୟ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶାରେ ମିଶି ନଥିଲା? ଏହାର ଉତ୍ତର ହେଲା ଖରସୁଆଁ ଏବଂ ସଢ଼େଇକଳା। କେଉଁ ନଦୀ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଛି? ଉତ୍ତର ହେଲା ସାବରୀ ନଦୀ। ଇଂରେଜମାନେ ପ୍ରଥମେ ଓଡ଼ିଶାର କେଉଁ ଜିଲ୍ଲାକୁ ଆସିଥିଲେ? ଉତ୍ତର ହେଲା ବାଲେଶ୍ୱର ଜିଲ୍ଲା। ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ବ୍ରାହ୍ମଣୀ ନଦୀ କୂଳରେ। କେଉଁ ମସିହାରେ ମୋଗଲମାନେ ଓଡ଼ିଶାକୁ ଅକ୍ତିଆର କରିନେଇଥିଲେ? ଏବଂ ଏହାର ଉତ୍ତର ହେଲା 1576 ମସିହାରେ। ଦୁଗ୍ଧ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି? ଏହାର ଉତ୍ତର ହେଉଛି କଟକ ଜିଲ୍ଲା। ମାଛ ଉତ୍ପାଦନରେ କେଉଁ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନରେ ଅଛି? ଏହାର ଉତ୍ତର ହେଲା ବାଲେଶ୍ୱର ଜିଲ୍ଲା। ତାହେଲେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ